ଭସାଣି ପାଇଁ ଆଣିଥିଲୁ ପାୱାର ଦେଖାଇବା ପୂର୍ବରୁ ଲୋକଙ୍କର ମନ ଶୁଖିଗଲାଣି। କାହିଁକି ନା ଓଡ଼ିଶା ପୋଲିସର ପାୱାର ଆଗରେ ସେ ପାୱାର କ'ଣ କାମ ଦେବ? ଦବନି? କିଏ କହିଲା ବା ଦବନି? ଆଣିଛୁ ଯେତେବେଳେ ବଜେଇବୁ ନା ଆଉ, ନହେଲେ କମିଟିର ଇଜ୍ଜତ ପଳେଇବନି। ସେମିତି କ'ଣ ହବ? ବୁଝାସୁଝା କରି ପଠେଇଦେଲୁ ଆଉ। ଏବେ ତ ଖାଲି କେରକେରା ନାଚ ଆଉ। ଭସାଣି ପାଇଁ ଆଣିଥିଲୁ ପାୱାର ଦେଖାଇବା ପୂର୍ବରୁ ଲୋକଙ୍କର ମନ ଶୁଖିଗଲାଣି। କାହିଁକି ନା ଓଡ଼ିଶା ପୋଲିସର ପାୱାର ଆଗରେ ସେ ପାୱାର କ'ଣ କାମ ଦେବ? ଦବନି? କିଏ କହିଲା ବା ଦବନି? ଆଣିଛୁ ଯେତେବେଳେ ବଜେଇବୁ ନା ଆଉ, ନହେଲେ କମିଟିର ଇଜ୍ଜତ ପଳେଇବନି। ସେମିତି କ'ଣ ହବ? ଗୋଡ଼ ହାତ ତଳେ ପଡ଼ିକି ସାରଙ୍କୁ ପଠେଇଦେଲୁ ଆଉ। ଏବେ ତ ଖାଲି କେରକେରା ନାଚ ଆଉ।